ଏହି ପ୍ରକଳ୍ପଟି ଗୋଟିଏ ସୂର୍ଯ୍ୟପରାଗ କିପରି ଏବଂ କାହିଁକି ହୁଏ ତାହା ପ୍ରଦର୍ଶନ କରିପାରିବ ଏକ ସୂର୍ଯ୍ୟପରାଗ ମୁଖ୍ୟତଃ ତିନି ପ୍ରକାରର ଯଥା ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଆଂଶିକ ସୂର୍ଯ୍ୟପରାଗ ଏବଂ ବଳୟାକୃତି ସୂର୍ଯ୍ୟପରାଗ ଏହି ପ୍ରକଳ୍ପଟିରେ ସୂର୍ଯ୍ୟପରାଗର ସମସ୍ତ ରୂପକୁ ଆମେ ସହଜରେ ପ୍ରଦର୍ଶନ କରିପାରିବା ପ୍ରକଳ୍ପଟିରେ ଏହି ତିନି ମହାକାଶୀୟ ପିଣ୍ଡ ଯଥା ସୂର୍ଯ୍ୟ ଚନ୍ଦ୍ର ଏବଂ ପୃଥିବୀକୁ ସୂଚନା କରାଯାଇଅଛି ଏଠାରେ ସୂର୍ଯ୍ୟକୁ ଗୋଟିଏ କମଳା ରଙ୍ଗର ବଲ୍ ଆକାରରେ ଚନ୍ଦ୍ରକୁ ଗୋଟିଏ ବୃତାକାର ଚକି ଆକାରରେ ଏବଂ ପୃଥିବୀକୁ ଗୋଟିଏ ଛିଦ୍ର ଆକାରରେ ସୂଚନା କରାଯାଇଅଛି ପ୍ରକଳ୍ପଟିରେ ଚନ୍ଦ୍ରକୁ ପୃଥିବୀ ଚାରିପଟେ ଘୁରେଇବାର ମଧ୍ୟ ବ୍ୟବସ୍ଥା ଅଛି ପ୍ରକଳ୍ପଟିରେ ମଧ୍ୟ ପୃଥିବୀଠାରୁ ଚନ୍ଦ୍ରର ଦୂରତା ବଦଳାଇବାର ବ୍ୟବସ୍ଥା ଅଛି ଚନ୍ଦ୍ର ସୂର୍ଯ୍ୟଠାରୁ ଆକାରରେ ଛୋଟ ଥିଲେ ମଧ୍ୟ ଯେହେତୁ ଏହା ପୃଥିବୀଠାରୁ ପାଖରେ ଅଛି ପୃଥିବୀରୁ ଦେଖିଲେ ଚନ୍ଦ୍ର ଏବଂ ସୂର୍ଯ୍ୟର ଆକାର ଆମକୁ ପ୍ରାୟତଃ ସମାନ ଜଣାପଡ଼େ ସୁତରାଂ ଏକ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗରେ ଚନ୍ଦ୍ର ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ଢାଙ୍କି ଦେଇପାରେ ଆମର ଏ ପ୍ରକଳ୍ପରେ ଯଦି ଆମେ ସୂର୍ଯ୍ୟ ଚନ୍ଦ୍ର ଏବଂ ପୃଥିବୀକୁ ଗୋଟିଏ ସରଳ ରେଖାରେ ରଖିବା तेरे पृथ्वीस्त छिद्रु चाह चंद्र सूर्य को संपूर्ण ढांकी की जना यह ही संपूर्ण सूर्यपरग जदि चंद्र को आम सूर्य पृथ्वी रेखार टिके दूर अवस्थान करवा पृथ्वीस्त छिद्रु चाहिए चंद्र सूर्य को संपूर्ण ढाकि पारना यह ही आंशिक सूर्यपरग बेले चंद्र निजर कक्षपथ ପୃଥିବୀଠାରୁ ସାମାନ୍ୟ ଦୂରରେ ଅବସ୍ଥାନ କରେ ଯେହେତୁ ଚନ୍ଦ୍ରର କକ୍ଷପଥର ଆକାର ଗୋଟିଏ ଉପବୃତ ଭଳି ସେହି ଅବସ୍ଥାରେ ଚନ୍ଦ୍ରର ଆକାର ପୃଥିବୀରୁ ଟିକେ ଛୋଟ ଜଣାପଡ଼େ ଏବଂ ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଢାଙ୍କିପାରେ ନାହିଁ ଚନ୍ଦ୍ର କେବଳ ସୂର୍ଯ୍ୟର କେନ୍ଦ୍ରାଞ୍ଚଳକୁ ଢାଙ୍କିପାରେ ଏବଂ ସୂର୍ଯ୍ୟର ପ୍ରାନ୍ତ ଭାଗ ଉନ୍ମୁକ୍ତ ଥାଏ ସେଭଳି ସୂର୍ଯ୍ୟପରାଗକୁ ବଳୟ ଆକାର ସୂର୍ଯ୍ୟପରାଗ ବୋଲି କୁହାଯାଏ ଆମର ଏହି ପ୍ରକଳ୍ପରେ ଚନ୍ଦ୍ରକୁ ପୃଥିବୀଠାରୁ ଭିନ୍ନ ଭିନ୍ନ ଦୂରତାରେ ରଖିବା ପାଇଁ ବ୍ୟବସ୍ଥା ଅଛି ଯଦି ଆମେ ଚନ୍ଦ୍ରକୁ ନେଇ ପୃଥିବୀଠାରୁ ଟିକେ ଅଧିକ ଦୂରରେ ରଖିବା ସେହି ଅବସ୍ଥାରେ ପୃଥିବୀର ଛିଦ୍ରରୁ ଚାହିଁଲେ ଚନ୍ଦ୍ରର ଆକାର ସୂର୍ଯ୍ୟଠାରୁ ଟିକେ ଛୋଟ ଦେଖାଯିବ ଏବଂ ଚନ୍ଦ୍ର ସୂର୍ଯ୍ୟର କେବଳ କେନ୍ଦ୍ରାଞ୍ଚଳକୁ ହିଁ ଢାଙ୍କି ପାରିବ ସୂର୍ଯ୍ୟର ପ୍ରାନ୍ତ ଭାଗର ଅଞ୍ଚଳ ଉନ୍ମୁକ୍ତ ରହିଥିବ ସେଭଳି ସୂର୍ଯ୍ୟପରାଗକୁ ଆମେ ବଳୟାକୃତି ସୂର୍ଯ୍ୟପରାଗ ବୋଲି କହିବା ସ୍ୱତରା ଆମର ଏଇ ସରଳ ପ୍ରକଳ୍ପଟିରେ ଆମେ ସୂର୍ଯ୍ୟପରାଗର ଏ ସମସ୍ତ ତିନୋଟି ପ୍ରକାର ଯଥା ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଆଂଶିକ ସୂର୍ଯ୍ୟପରାଗ ଏବଂ ବଳୟାକୃତି ସୂର୍ଯ୍ୟପରାଗକୁ ପ୍ରଦର୍ଶନ କରିପାରିବା